ମାନଙ୍କ ସାଥ ରାଜା ଲୀଳାବତୀ ହେମାଙ୍କ ସାଥ ଅନେକ ପ୍ରକାର ସମ୍ବୋଧନ ବାଣୀ କହିଲେ ମଧ୍ୟ ଗ୍ରହଣ କଲ ନାହିଁ ନାଥ ତୁମେ ଅନେକ ପ୍ରକାର ବୁଝାଇ ସୁଝାଇ କହିଲ ସୁଧ ମୁଖରିଗାନ କରୁଛି ସଭା ରତ୍ନ ସ ପଣ୍ଡିତ ତେଣୁ କରି ଏହାଠାରୁ ବୈରତ ଭାବ ପରିତ୍ୟାଗ କର ମୋ ପ୍ରୀତି ବତ୍ସଳ ପ୍ରାଣନାୟକ ଅବଶ୍ୟ ନାଥ ତେଣୁ କରି ଏବେ ତୁମେ ମୋତେ ପ୍ରତିକୂଳ ବଚନ କହି ଅନ୍ତଃସ୍ପୁରକୁ ଦୟାରେ ମରଣ କରିମଣି ତୁମ୍ଭ ଆଜ୍ଞା ପ୍ରମାଣ ଯଦି ହରିନାମ ପରିତ୍ୟାଗ ନ କରୁ ତାହେଲେ ମୋର ଭୟ ନାହିଁ
ସେ ହରି ନାମ ପରିତ୍ୟାଗ କର। ରଖିବ ରଖିବ ନାରାୟଣ ପତ୍ରରେ ତୋର ସେହି ଚକ୍ରଧର ଆରେ ସେଦିନ ତାହାକୁରେ ସେଦିନ ତାହାକୁରେ ସେଦିନ ତାହାକୁରେ ଖତୁ ଅଛି ମୁଇଁ ପଡ଼ନ୍ତା ନ ପଡ଼ନ୍ତା ରେ ସେ ତୋର ଦତ୍ତ ସାଇରେ ହେ